ବାଦଶାଙ୍କ ଗୀତ ଡିଜେ ବାଲା ବାବୁର ନାୟିକା ତଥା ଡ୍ୟାନ୍ସର ନତାଶା ଷ୍ଟାନୋଭିଙ୍କ ସହ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବାହ ଲାଗି ନିର୍ବନ୍ଧ ହୋଇସାରିଛି। ସର୍ଭିଆର ଏହି ଯୁବତୀଙ୍କୁ ଦୀର୍ଘ ସମୟରୁ ହାର୍ଦ୍ଦିକ ଡେଟିଂ କରୁଥିଲେ। ପୂର୍ବରୁ ସେମାନଙ୍କୁ ଅନେକ ଥର ଏକାଠି ମଧ୍ୟ ଦେଖିବାକୁ ମିଳିଛି। ତେବେ ସେମାନେ ପରସ୍ପର ଭଲ ବନ୍ଧୁ କହି ସମ୍ପର୍କକୁ ଟାଳି ଦେଇଥିଲେ। ତେବେ ସେମାନେ ଇନଷ୍ଟାରେ ପୋଷ୍ଟ କରିବା ପରେ ଖବର ବିଜୁଳି ଭଳି ଖେଳିଯାଇଛି। ନାତାଶାଙ୍କ ପରିବାର କହିଲେ ତାଙ୍କ ପିତା ଗୋରାନ ଷ୍ଟାନଭିକ୍, ମା ରେଡମିଲା ଷ୍ଟାନୋଭିକ୍ ଓ ଭାଇ ନେନାଥ ଷ୍ଟାନଭିକ୍ ବୁଝାପଡ଼ନ୍ତି। ନିକଟରେ ହାର୍ଦ୍ଦିକ ନାତାଶାଙ୍କୁ ତାଙ୍କ ପରିବାର ସହ ମିଳାଇଥିଲେ। ହାର୍ଦ୍ଦିକଙ୍କ ପରିବାର ବି ନାତାଶାଙ୍କୁ ନେଇ ବେଶ ଖୁବ୍ ଥିବାବେଳେ ଉଭୟ ଏବେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2013 ମୁକ୍ତିଲାଭ କରିଥିବା ପ୍ରକାଶ ଦାଙ୍କ ଫିଲ୍ମ ସତ୍ୟାଗ୍ରହରେ ନାତାଶା ବଲିଉଡ଼ରେ ଡେବ୍ୟୁ କରିଥିଲେ। ଆମ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନାତାଶାଙ୍କୁ ୱିସ୍ ୟୁ ହାପି ମ୍ୟାରେଜ୍ ଲାଇଫ୍। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏହି ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ଏହି ଭିଡ଼ିଓକୁ ଆପଣ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିପାରିବେ। ରହୁଛି, ଥ୍ୟାଙ୍କ ୟୁ।